ଶୁଭ ସକାଳ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀର ବର୍ଷା କବିତାଟି ପଢ଼ିବା। ବର୍ଷା କବିତାଟିକୁ ଜଗନ୍ନାଥ ଦାସ, କବି ଜଗନ୍ନାଥ ଦାସ ଲେଖିଛନ୍ତି। ସେ ପଞ୍ଚଦଶ ଶତାବ୍ଦୀର କବି। ସେ ପୁରୀ ଜିଲ୍ଲାର କପିଳେଶ୍ୱର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ପବିତ୍ର ଭାଗବତ ଓଡ଼ିଆଙ୍କ ଘରେ ଘରେ ପରିଚିତ। ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ଏକାଦଶ ଅଧ୍ୟାୟରୁ ଆସିଛି। ବର୍ତ୍ତମାନ ଆମେ ବର୍ଷା କବିତାଟିକୁ ଆବୃତ୍ତି କରିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ତମେମାନେ ଜାଣିଛ, ବର୍ଷକୁ 6 ଋତୁ। ଗ୍ରୀଷ୍ମ ଋତୁ ପରେ ପରେ ବର୍ଷା ଋତୁ ପ୍ରବେଶ କରିଛି। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ସକଳ ମାନେ ସବୁ ଋତୁଙ୍କ ଭିତରେ ବର୍ଷା ଋତୁ ଶ୍ରେଷ୍ଠ ଅଟେ, କାରଣ ମଞ୍ଚପୁର ମାନେ ପୃଥିବୀ ବର୍ଷା ଋତୁରେ ଶସ୍ୟ ସମ୍ପଦରେ ପୁରିଯାଏ। ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମେଘମାନେ ଶୂନ୍ୟ ପଥ ବା ଆକାଶରେ ମିଳିତ ହୋଇ ବିଜୁଳି ଶବ୍ଦ କରିଥାନ୍ତି। ମହିମଣ୍ଡଳ ଦୁଃଖ ଚାହିଁ, ଜଡ଼ ଛାଡ଼ିଲା ତଷ ହୋଇ। ମହିମାନେ ପୃଥିବୀ ମଣ୍ଡଳ, ମାନେ ତାର ମହିମଣ୍ଡଳ ମୁଖ ଜଳ ଭାବରେ ଦୁଃଖିତ ଥିଲା, ତେଣୁ ସେ ଅତ୍ୟନ୍ତ ସନ୍ତୋଷ ହୋଇ ଜଳ ପ୍ରଦାନ କରିଛି। ଘର ଶବଦେ ମେଘମାଳ, ଗର୍ଜିନ ବରସନ୍ତି ଜଳ। ଘୋର ଶବଦ କରି ମେଘମାନେ ବର୍ଷା ପ୍ରଦାନ କରିଛନ୍ତି। ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତରେ ବରସି। ପ୍ରାଣୀମାନଙ୍କ ଜୀବନ ହେଉଛି ଜଳ, ତେଣୁ ଅତି ଦୟା ହୋଇ ଦୟା ହୃଦୟରେ ବର୍ଷା କରିଥାନ୍ତି। ପୃଥିବୀ ରବି ତେଜ ଗ୍ରାସେ, ତପିତ ଥିଲା ଅଷ୍ଟମାସେ। ପୃଥିବୀ ରବିମାନେ ସୂର୍ଯ୍ୟଙ୍କ କିରଣ ଯୋଗୁଁ 8 ମାସ ଉତ୍ତପ୍ତ ହୋଇଥିଲା। ଜଳ ପାଇଲା ତଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଜନ୍ତି ଅତି ସୁଖୀ ହୋଇ। ତପସ୍ୱୀମାନେ ଯେପରି ତପସ୍ୟା କରି ସେମାନଙ୍କର ତପସ୍ୟାର ଫଳ ପାଇଥାନ୍ତି, ସେହିପରି ପୃଥିବୀ ଜଳ ଭାବରେ ଥିଲା ଏବଂ ବର୍ଷା ଜଳ ପାଇ ଅତ୍ୟନ୍ତ ଖୁସି ଅନୁଭବ କରୁଛି। ଖଦ୍ୟତ କୀଟ ନିଶା ମୁଖେ, ଜଗତ ଆବରିଲେ ସୁଖେ। ଖଦ୍ୟତ ମାନେ ଜୁଳୁଜୁଳିଆ ପୋକ, ନିଶାମୁଖ ମାନେ ସନ୍ଧ୍ୟାବେଳ। ସନ୍ଧ୍ୟାବେଳରେ ଜୁଳୁଜୁଳିଆ ପୋକ ଗୁଡ଼ିକ ଚାରିପଟେ ଘୁରି ବୁଲୁଛନ୍ତି। ମଣ୍ଡୁକେ ମେଘ ନାଦ ଶୁଣି, ଗର୍ଜନ୍ତି ଆବରିଣ ପାଣି। ମଣ୍ଡୁକ ମାନେ ବେଙ୍ଗମାନେ ମେଘର ଗର୍ଜନ ଶୁଣି ପାଣି ଭିତରେ ଗର୍ଜନ କରୁଛନ୍ତି। ଅଳପ ନଦୀଏ ପୂରିଲେ, ଲହରୀ ମତେ ଉଛୁଳିଲେ। ଛୋଟ ଛୋଟ ନଦୀ ଗୁଡ଼ିକ ବର୍ଷା ଜଳରେ ପୂରିଯାଇ ଲହରୀ ସୃଷ୍ଟି କରି ଉଛୁଳୁଛନ୍ତି। ନାନା ପ୍ରକାରେ ଶସ୍ୟ ରାଶି, ଏଣେ ପୂରିତ ମହୀ ଦିଶି। ମହୀମାନେ ପୃଥିବୀ, ପୃଥିବୀ ନାନା ପ୍ରକାର ଶସ୍ୟ ରାଶିରେ ପୂର୍ଣ୍ଣ ହୋଇଯାଇଛି। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମଇ। ଏହି ସମୟରେ ପୃଥିବୀରେ ଛତୁ ଗୁଡ଼ିକ ଛତ୍ର ମାନେ ଛତା ଭଳି ଫୁଟି ଯାଇଛି ଏବଂ ପୃଥିବୀ ମଧ୍ୟ ରାଜାର ମୁଣ୍ଡ ଉପରେ ଯେପରି ଛତ୍ର ଥିଲେ ଦେଖାଯାଏ, ସେହିପରି ଦେଖାଯାଉଛି। ମୟୂର ଗିରି ସୁଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ, ଯେସନ ତୋଷ ହନ୍ତି ମନେ। ଭକ୍ତଜନମାନେ ବା ଲୋକମାନେ ଅତିଥିକୁ ଦେଖି ଅତ୍ୟନ୍ତ ଖୁସି ହୋଇଯାଆନ୍ତି, ସେହିପରି ମୟୂର ମେଘକୁ ଦେଖି ପର୍ବତ ଗିରି ମାନେ ପର୍ବତ, ପର୍ବତର ଶିଖରରେ ଆନନ୍ଦରେ ନୃତ୍ୟ କରୁଛି। ବର୍ତ୍ତମାନ ତ ଆଜି ଆମେ କବିତାଟି ପଢ଼ିଲେ, ପରବର୍ତ୍ତୀ କ୍ଲାସ୍ରେ ଏହାର ପ୍ରଶ୍ନ ଉତ୍ତର କରିବା।